ପଦ୍ମଶ୍ରୀ କମଳା ପୂଜାରୀଙ୍କ ଅବସ୍ଥା ଅସୁସ୍ଥ ହେବାରେ ଲାଗିଛି। ଦେହ ଅସୁସ୍ଥ ହେବାରୁ ଗୋଟିଏ ଦିନ ପୂର୍ବରୁ କମଳା ପୂଜାରୀଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟା 7ଟାରେ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। କିଡ୍ନି ଟେଷ୍ଟ ପାଇଁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କମଳା ପୂଜାରୀଙ୍କ ଉଭୟ କିଡ୍ନି କିଛି ମାତ୍ରାରେ ଖରାପ ହୋଇଥିବା ସୂଚନା ମିଳିଛି।